ବର୍ତ୍ତମାନ ମୁଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର କେଶଡିଆ ଗ୍ରାମ ପଞ୍ଚାୟତ ମିଟୁଆଣି ଗ୍ରାମର ପଡ଼ା ଗ୍ରାମ କୁଣ୍ଡାଭଙ୍ଗା ଗାଁରେ ଅଛି। ଏଇ ସାହିରେ ଆସିଲା ବେଳେ ରାସ୍ତାର ବହୁତ ସମସ୍ୟା। ଏଇ ଗାଁକୁ ଆସିବା ପାଇଁ ବହୁତ ଖାଲ ଢିପ ରାସ୍ତା ଦେଇକି ଆସିବାକୁ ପଡ଼ିବ ଏବଂ ଆଗକୁ ବି ଦେଖୁଛନ୍ତି ଆପଣ ଭିଜୁଆଲରେ, ଆଗରେ ରାସ୍ତା ବହୁତ ଖରାପ ଅଛି। ଏଠିକାର ସାହି ଲୋକଙ୍କ ଠାରୁ ବୁଝିବା କ'ଣ ତାଙ୍କର ସମସ୍ୟା କ'ଣ ଅଛି। ଭାଇ, କୁହନ୍ତୁ। ଏଠିକାର ସମସ୍ୟା କହିଲେ, ଆମର ଏଠିକାର ସମସ୍ୟା ହେଉଛି ପାଣିର ସମସ୍ୟା, ପ୍ରବଳ ଅସୁବିଧା। ଆଉ ରାସ୍ତାଘାଟର କିଛି ସୁବିଧା ନାହିଁ। ଇଲେକ୍ଟ୍ରି ବି ଦେଖୁଛନ୍ତି, ଏଇ ନିଜେ ଆମେ ଖୁଣ୍ଟ ନିଜେ ଟାଣିକି କରୁଛୁ, ନିଜ ତାରରେ ମାନେ ଆମେ ଆଣିକି ଜାଳୁଛୁ। ଇଲେକ୍ଟ୍ରି ବିଲ୍ ତ ମାନେ ସାଙ୍ଗେ ସାଙ୍ଗେ ବିଲ୍ ଦେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଆମେ ବି ପଇସା ପେମେଣ୍ଟ କରିଦେଉଛୁ। କିନ୍ତୁ ଇଲେକ୍ଟ୍ରିର ସମସ୍ୟା ବି ଆମର ଏଠାରେ ବହୁତ ମାନେ ରହିଛି। ଇଲେକ୍ଟ୍ରି ବିଷୟରେ ଅଧିକାରୀଙ୍କୁ ଯୋଉ ଲେଖିକି ଜଣାଇଥିଲେ ସମସ୍ୟା ବିଷୟରେ? ହଁ, ଏସ୍ଡିପିଓକୁ ଜଣାଇଥିଲୁ, ବିଡ଼ିଓକୁ ବି ଜଣାଇଥିଲୁ, ସମସ୍ତଙ୍କୁ ଏଗୁଡ଼ା ଆଗରୁ ଆଗ ସରପଞ୍ଚ ଇଲେକ୍ସନରେ ଜଣାଇଥିଲୁ। କିନ୍ତୁ ଜଣାଇଲା ପରେ ଆସିଲେ, କହିଲେ ଯେ ଏଇ ବାବୁ, ଏଟାରେ ତୁମେ ବର୍ଜନ କରନି, ୟା ପରେ ସବୁ ହେଇଯିବ। ଇଲେକ୍ସନ୍ ସରିଲା ପରେ 5 ବର୍ଷ ବିତିଗଲା ସତ୍ତ୍ୱେ ଏପର୍ଯ୍ୟନ୍ତ କିଛି ରାସ୍ତାଘାଟର କିଛି କାମ କରି ହେଉନାହିଁ। କେତେବେଳେ ଜଣାଇଥିଲେ? ପଞ୍ଚାୟତ ଇଲେକ୍ସନରେ ନା ସାଧାରଣ ନିର୍ବାଚନ, ଏମଏଲଏ ଇଲେକ୍ସନ, କେତେବେଳେ ଜଣାଇଥିଲେ? ଏମ୍ଏଲ୍ ଇଲେକ୍ସନରେ ତ ଆମେ ବର୍ଜନ ଫୁଲ୍ କରିଥିଲୁ ଆଉ ପଞ୍ଚାୟତ ଇଲେକ୍ସନରେ ବି ଆମେ ବର୍ଜନ କରିବାକୁ ଚାହୁଁଥିଲୁ। କିନ୍ତୁ ସେମାନେ ଆସିକି ଆମକୁ ଭୂତେଇକି ଆଜି ଏଇ ଅସୁବିଧାରେ ପକାଇ ଦେଇଛନ୍ତି। ଆଉ କିଛି ଭାଇମାନଙ୍କୁ ପଚାରିବା। ଭାଇ, କ'ଣ କ'ଣ ସମସ୍ୟା ଅଛି ଗାଁରେ? ସମସ୍ୟା କ'ଣ? ସମସ୍ୟା ମୁଁ କ'ଣ କହିବି? କ୍ୟାମେରା ମାଧ୍ୟମରେ ଆମେ ଦେଖେଇ ଦେଉଛୁ, ରାସ୍ତା ଦେଖେଇ ଦେଉଛୁ, ପାଣିର କିପରି ବିକାଶ ହେଇଛି। ଆମର ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ବିଭିନ୍ନ ଗାଁର ଉନ୍ନତି ହଉ ବୋଲି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରୁଛନ୍ତି। କିନ୍ତୁ ଏଇ ହେଉଛି ବିକାଶର ମାନଚିତ୍ର। ଦେଖୁଛନ୍ତି ଲମ୍ବା ଚୂଡ଼ା କେମିତି ରହିଛି, ରାସ୍ତା କେମିତି ପୁରା ଗଡ଼ିଆ ଖାବୁଡ଼ା ହେଇକି ପଡ଼ିଛି। ମାଟି ପଡ଼ୁନି, ମୁରୁମ ତ ପଡ଼ିବା ଦୂରର କଥା, ମାଟି ପଡ଼ୁନି। ପାଣି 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 ହେଇ ପାଣି ବି ଆମେ ଠିକ୍ସେ ପାଇପାରୁନି। ଆଉ କ'ଣ ଆଉ କରିବୁ? ଆମର ଏଇ ଜଙ୍ଗଲଟା ହିଁ ସାହା ଭରସା। ରାତି ପାଇଲେ ଆମେ ଜଙ୍ଗଲକୁ ଯାଉଛୁ, ସେଠୁ ପତ୍ର ଛିଣ୍ଡେଇ ଆଣିକି ଚଳୁଛୁ। ଆଉ କ'ଣ କରିବୁ? ନା ବଜାର ଘାଟ ଠିକ୍ସେ ଯାଇପାରୁଛୁ, ନା ମେଡ଼ିକାଲ କାହାକୁ ନେଇପାରୁଛୁ। ସେମିତି କିଛି ଦୁନିଆ ପ୍ରକାର ଅସୁବିଧା ହେଉଛି। ଯେତେ ଜଣେଇଲେ ବି ତ କେହି କିଛି କହୁନାହାନ୍ତି। ଆମେ ଆଉ କ'ଣ କରିବୁ? କାହାକୁ ଆଉ ଜଣେଇବୁ? କାହା ଗୋଡ଼ ଧରିବୁ? ଏଠି କେତେ ପରିବାର ଅଛନ୍ତି ସାହିରେ? ପରିବାର ତଥାପି ହେଇଯିବେ ଆମର 30, 35 ଏଇ ପାଖାପାଖି ହେଇଯିବେ ପରିବାର ଅଛନ୍ତି। କେତେଟା ନଳକୂଅ ଅଛି? ନଳକୂଅ କହିଲେ ଗୋଟିଏ ଆମର ଅଛି ସ୍କୁଲରେ, ଆଉ ଗୋଟେ ଅଛି ସେ ସ୍କୁଲ ସାଇଡ଼ରେ। କିନ୍ତୁ ସେ ହେଉଛି ଆମର ଠିକ୍ ସେ କାର୍ଯ୍ୟକାରୀ ହେଇପାରୁନି। ପାଣି ପୁରା କାଦୁଅ ବାହାରେ ଆଉ ଖରାଦିନ ପୁରା ଶୁଖିଯାଏ, ପାଇପାରନ୍ତିନି କେହି ପାଣି। ଆଉ ସେଇ ସ୍କୁଲ ଠାରୁ ହିଁ ଗୋଟିଏ ନଳକୂଅକୁ ଭରସା ରଖୁ। ଆଉ ଖରାପ ହେଇଗଲେ ପୁଣି କେଉଁ ଗଡ଼ିଆ ପାଣିକୁ ଯାଇକି ଆମେ ଆଣିକି ମା ଭଉଣୀମାନେ ଆଣିକି ପିଆ ପିଇ କରନ୍ତି। ଏମିତି ଚଳୁଛି। ହଇଜା ରୋଗ ହୁଏ, ଏମିତି ହୁଏ, ବେମାର ହୁଏ। ଆଉ କ'ଣ କରିବୁ? ଏମିତି। ସରକାର ତ ଡିଣ୍ଡିମ ପିଟୁଛନ୍ତି ଆଦିବାସୀ, ମୟୂରଭଞ୍ଜରେ ଆଦିବାସୀଙ୍କର ବହୁତ ବିକାଶ କରିଦେଇଛି ନବୀନ ସରକାର 20 ବର୍ଷ ଭିତରେ, ଆଉ ଆଦିବାସୀମାନଙ୍କର କିଛି ସମସ୍ୟା ହିଁ ନାହିଁ। କ'ଣ କହିବେ ତା ଉପରେ? ଆଉ କ'ଣ? ସମସ୍ୟା କହିଲେ କ'ଣ କହିମୁ? ଯେତେବେଳେ ଇଲେକ୍ସନ୍ ଆସିବ, ସେତେବେଳେ ସମସ୍ୟାର ସବୁ ସମାଧାନ ହେଇଯାଉଛି। କିନ୍ତୁ ଇଲେକ୍ସନ୍ ସରିଲା ପରେ ସବୁ ଅସୁବିଧାର ସମାଧାନ ମାନେ କିଛି ମାନେ ଅସୁବିଧା ଏତେ ହେଉଛି ଯେ ମାନେ ସୀମା ବାହାରେ। କ୍ୟାମେରା ମାଧ୍ୟମରେ ତ ଆପଣ ଦେଖେଇ ପାରିବେ ସାର୍, କ୍ୟାମେରା ମାଧ୍ୟମରେ ଦେଖେଇ ପାରିବେ ଯେ ସମସ୍ୟା କେମିତି ପୁରା ଉନ୍ନତ କରିଛି। ରାସ୍ତା ଦେଖେଇ ଦିଅନ୍ତୁ। ପାଣି ଏଠି କେଉଁଠି ଗୋଟେ ପାଣି ପାଇପ୍ର କି ବୋରିଂର କେଉଁଠି ଗୋଟେ ପାଣି ପାଇପ୍ର ଟେପ୍ଟା ଦେଖେଇ ଦିଅନ୍ତୁ କ୍ୟାମେରା ମାଧ୍ୟମରେ ଯଦି ଥିବ। ପାଣି ଯଦି ସୁବିଧା ହେଇଛି, ଆମ ତ ସରକାର ଦେଇଛନ୍ତି କହୁଛନ୍ତି, କାହିଁ କିଛି ତ ସେମିତି ନାହିଁ। ମୁଁ ଆଉ କ'ଣ ଆଉ କହିବି ଅଧିକ? ଏଠି ବୁଢ଼ା ବୁଢ଼ୀ ମାନେ ଭତ୍ତା ପାଉଛନ୍ତି ନା ପାଉନାହାନ୍ତି କ'ଣ? ବୁଢ଼ା ବୁଢ଼ୀ ଆମର ଜଣେ ମା ଅଛନ୍ତି, ଆସ ମା। ସେମାନେ ତାଙ୍କର ପାରାଲିସିସ୍ ରୋଗରେ ରୋଗିତ ହେଇଛନ୍ତି, ସେମାନେ ଚାଲି ପାରୁନାହାନ୍ତି ଠିକ୍ସେ। ସେମାନେ ଦେଖନ୍ତୁ, ସେମାନେ ଭତ୍ତା ପାଇପାରୁନାହାନ୍ତି। ଏ ଅଫିସ୍ ସେ ଅଫିସ୍ ଯାଇକି ବି ସେମାନେ ବି ପାଇପାରୁନାହାନ୍ତି। ତାଙ୍କ ମା, ତାଙ୍କଠୁ ହିଁ ବୁଝିବା। ଆପଣଙ୍କ ନାଁ କ'ଣ? ରାଧି ନାୟକ। ରାଧି ନାୟକ। କେତେ ବୟସ ହେଲାଣି? 70 ଚାଲିଛି। 70 ଚାଲିଛି। ଭତ୍ତା ପାଇଲେଣି ଏପର୍ଯ୍ୟନ୍ତ? ନାଇଁ ଭାଇ। ପାଇନାହିଁ? ନାଇଁ। କାକୁ, ସରପଞ୍ଚକୁ କି ବିଡ଼ିଓକୁ ଆପ୍ଲିକେସନ ଦେଇଥିଲେ? ଦେଇଥିଲେ। ହେଲେ ବି ଏପର୍ଯ୍ୟନ୍ତ ହେଇନି ଭତ୍ତା? ହେଇନାହିଁ ଭତ୍ତା। ଶୁଣୁଥିଲେ ମାଉସୀଙ୍କ ପାଖରୁ, ସେମାନେ ସରପଞ୍ଚକୁ ଏବଂ ବିଡ଼ିଓଙ୍କୁ ବି ଦରଖାସ୍ତ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଭତ୍ତା ହେଇନି। ଆଉ ଏ ମାଉସୀ ଜଣେ ଦିବ୍ୟାଙ୍ଗ ବି। କ୍ୟାମେରାମ୍ୟାନକୁ କହିବି, ତାଙ୍କ 100% ନହେଲେ ବି 50%ରୁ ଅଧିକ ସେ ଜଣେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗକୁ ନିହାତି ଭତ୍ତା ଦେବାର ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ପ୍ରୋଭିଜନ୍ ଅଛି ଯେ ସେମାନେ ଦିବ୍ୟାଙ୍ଗକୁ ନିହାତି ଭତ୍ତା ଦେବେ। କିନ୍ତୁ ଏ ଦୁଃଖର କଥା, ଏପର୍ଯ୍ୟନ୍ତ ଏ ମାଉସୀଙ୍କୁ ଭତ୍ତା ମିଳିପାରି ନାହିଁ। ବର୍ତ୍ତମାନ ସେଇ ଖେଡ଼ିଆପଶିର କୁଣ୍ଡା ଭଙ୍ଗାର ଆଉ ଗୋଟେ ଗ୍ରାମରେ ଅଛୁ ବା ସାହିରେ ଅଛୁ। ଏଇଠି ମ୍ୟାକ୍ସିମମ୍ ଆମ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଏବଂ ହୋ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏଠି ବହୁତ ନୂଆ ଜିନିଷ ଦେଖିବାକୁ ମିଳିଲା। ସବୁଠୁ ଆଶ୍ଚର୍ଯ୍ୟ ଜିନିଷ, ଆପଣମାନେ ମୋ ପଛରେ ଦେଖୁଥିବେ, ଏହି ବାଉଁଶ ଖୁଣ୍ଟରେ ବିଦ୍ୟୁତ ଆସିଛି। ପାଖାପାଖି ଏଇଠୁ ଦେଖାଯାଉଛି 1 କିଲୋମିଟର ଦୂରିଆରୁ ବାଉଁଶ ଖୁଣ୍ଟରେ ବିଦ୍ୟୁତ ଏହି ଗ୍ରାମକୁ ଆସିଛି। ଆଉ ଏଇ ଲୋକଙ୍କ ମାନଙ୍କ ପାଖରୁ ଶୁଣାଯାଉଛି ଯେ ପ୍ରତ୍ୟେକ ମାସ ସେମାନେ ମାସକୁ ମାସ ବିଦ୍ୟୁତ କର୍ମଚାରୀମାନେ ଆସିକି ଏଇଠୁ ବିଦ୍ୟୁତ ପାଉଣା ଠିକ୍ ସମୟରେ ନେଇଯାଉଛନ୍ତି, କିନ୍ତୁ ଖୁଣ୍ଟକୁ ସେମାନେ ସିମେଣ୍ଟ ଖୁଣ୍ଟ କିମ୍ବା ତାଙ୍କର ଖୁଣ୍ଟ, କୌଣସି ଖୁଣ୍ଟ ଦେଇନାହାନ୍ତି। ଏଠି ବାଇଚାନ୍ସ ଏଇ ବାଉଁଶ ଖୁଣ୍ଟ ପଡ଼ିକି କେଉଁ ଲୋକଙ୍କ ଦେହରେ ବାଜିକି ମଲେ କିମ୍ବା ତାଙ୍କର ଗୃହପାଳିତ ପଶୁ ଯଦି ମରିଯାଆନ୍ତି, ତାହେଲେ ତାଙ୍କର କ୍ଷତିପୂରଣ କିଏ ଦେବ, ସେଇଟା ଚିନ୍ତା କରନ୍ତୁ। ଆଉ ଗୋଟେ ଏହାର ଏଠିକାର ମୁଖ୍ୟ ସମସ୍ୟା ହେଉଛି ପାଣିର ସମସ୍ୟା। ଏଠି ମା ମାନେ ଅଛନ୍ତି, ସେମାନଙ୍କଠୁ ପଚାରି ବୁଝିବା ଏଠି ପାଣି ପାଇଁ ସେମାନେ କେତେ ସମୟ ଧରି ଏଠି ତାଙ୍କୁ କଷ୍ଟ କରିବାକୁ ପଡ଼ୁଛି ଏବଂ କେତେ ପାଣି ମିଳୁଛି। ଆସିବେ, ଟିକେ ଆପଣଙ୍କ ପରିଚୟ ଦେବେ ଏବଂ କ'ଣ କହିବେ ନା କ'ଣ? ମୋ ନାଁ ସହିତ ଦନପାଟ। ଆଚ୍ଛା, ଏଠି ପାଣି ପାଇଁ କେତେ ସମୟ ଆପଣଙ୍କୁ ଲାଇନ୍ ଲଗେଇବାକୁ ପଡ଼ୁଛି? ପ୍ରାୟତଃ ଭୋରୁ ଆସିବା ପାଇଁ ପଡ଼େ। ଆଉ ଏଠି ପାଣି ବି ଏଇ ନଳକୂପଟା ଖରାପ ଯୋଗୁଁ ଆଉ ପାଣି ବି କମ୍ ବାହାରେ, ତେଣୁକରି ଆମକୁ ଭୋର ଆସିବା ପାଇଁ ପଡ଼େ ଆଉ। ଆଚ୍ଛା, ଶୁଣୁଥିଲେ, ଏଠି ସଫିସିଏଣ୍ଟ ନଳକୂପ ପାଣି ଦେଉନି, ତାଙ୍କୁ ବହୁତ ସମୟ ଧରିକି ଲାଇନ୍ ହେଇକି ପାଣି ନେବାକୁ ପଡ଼ୁଥାଏ। କ'ଣ କହିବେ ମାଉସୀ? ଏମିତି ଜଗି ରହିନେ 2 ଘଣ୍ଟାରେ ତୋର 2 ଗରିଆ ପାଇବୁ ଆଉ। 2 ଘଣ୍ଟାରେ 2 ଗରିଆ ପାଣି ମିଳୁଛି। ᱠᱟᱹᱨᱢᱤ ᱥᱚᱨᱮᱱ। ᱟᱪᱪᱷᱟ, ᱪᱮᱫ ᱠᱚ ᱱᱚᱰᱮ ᱥᱚᱢᱚᱥᱥᱟ ᱪᱮᱫ ᱠᱚ ᱛᱟᱯᱮ ᱴᱚᱞᱟ ᱨᱮ ᱢᱮᱱᱟᱜᱼᱟ? ᱥᱚᱢᱚᱥᱥᱟ ᱟᱨ ᱪᱮᱫ ᱵᱟᱝ, ᱱᱚᱜᱼᱚᱭ ᱫᱟᱜ ᱜᱮ ᱰᱷᱮᱨ ᱛᱮᱫ ᱞᱮ ᱚᱥᱩᱵᱤᱫᱷᱟᱜ ᱠᱟᱱᱟ ᱟᱨ ᱨᱟᱥᱛᱟ ᱛᱟᱞᱮ ᱚᱥᱩᱵᱤᱫᱷᱟᱹ ᱜᱮᱭᱟ। ᱨᱟᱥᱛᱟ ᱚᱥᱩᱵᱤᱫᱷᱟ ᱛᱟᱯᱮ। ᱱᱚᱰᱮ ᱡᱩᱫᱤ ᱠᱚ ᱨᱩᱣᱟᱹ ᱦᱟᱹᱥᱩᱜ ᱠᱷᱟᱱ ᱫᱚ ᱪᱮᱫ ᱞᱮᱠᱟ ᱛᱮᱯᱮ ᱤᱫᱤᱭᱮᱫ ᱠᱚᱣᱟ? ᱪᱮᱫ ᱞᱮᱠᱟᱛᱮ ᱜᱚᱜ ᱠᱟᱛᱮ ᱞᱮ ᱤᱫᱤᱭᱮᱫ ᱠᱚᱣᱟ। ᱜᱚᱜ ᱟᱫᱚ ᱠᱟᱛᱮ ᱯᱮ ᱤᱫᱤᱭᱮᱫ ᱠᱚᱣᱟ? ᱟᱫᱚ ᱨᱟᱥᱛᱟ ᱜᱮ ᱛᱟᱞᱮ ᱠᱷᱟᱨᱟᱯ ᱜᱮᱭᱟ, ᱟᱫᱚ ᱪᱮᱫ ᱮᱢ ᱪᱤᱠᱟᱹᱭᱟ? ᱜᱚᱜ ᱠᱟᱛᱮ ᱤᱫᱤ ᱚᱲᱟᱜ ᱫᱷᱟᱹᱵᱤᱡ ᱜᱟᱹᱰᱤ ᱵᱟᱝ ᱦᱤᱡᱩᱜ ᱠᱷᱟᱹᱛᱤᱨ ᱜᱚᱜ ᱠᱟᱛᱮ ᱯᱮ ᱤᱫᱤᱭᱮᱫ ᱠᱚᱣᱟ? ᱦᱮᱸ। ᱟᱪᱪᱷᱟ, ᱱᱚᱰᱮ ᱡᱚ ᱧᱮᱞᱚᱜ ᱠᱟᱱᱟ ᱤᱞᱮᱠᱴᱨᱤ ᱡᱚ ᱠᱷᱩᱱᱴᱤ ᱨᱮᱫᱚ ᱵᱟᱝ ᱠᱟᱛᱮᱫ ᱢᱟᱫ ᱠᱷᱩᱱᱴᱤ ᱪᱚᱴ ᱛᱮᱯᱮ ᱟᱹᱜᱩ ᱟᱠᱟᱜᱼᱟ। ᱦᱳᱭ। ᱮᱱᱠᱷᱟᱱ ᱪᱮᱫ ᱵᱤᱞ ᱤᱫᱤ ᱫᱚᱠᱚ ᱦᱤᱡᱩᱜ ᱠᱟᱱᱟ ᱤᱞᱮᱠᱴᱨᱤ ᱵᱟᱞᱟ? ᱦᱩᱸ, ᱦᱤᱡᱩᱜ ᱠᱟᱱᱟ ᱠᱚ। ᱵᱤᱞ ᱤᱫᱤ ᱠᱚ ᱦᱤᱡᱩᱜ ᱠᱟᱱᱟ? ᱟᱫᱚ ᱵᱟᱯᱮ ᱢᱮᱛᱟ ᱠᱚ ᱠᱟᱱᱟ ᱱᱚᱣᱟ ᱠᱷᱩᱱᱴᱤ ᱫᱚ ᱛᱤᱥ ᱨᱟᱹᱯᱩᱫᱚᱜ ᱠᱷᱟᱱ ᱚᱠᱚᱭ ᱜᱤᱫᱽᱨᱟᱹ ᱪᱚᱴ ᱨᱮ ᱪᱮ ᱰᱟᱹᱝᱨᱤ ᱢᱮᱨᱚᱢ ᱪᱚᱴ ᱨᱮ ᱧᱩᱨᱩᱜ ᱠᱷᱟᱱ ᱠᱚ ᱜᱚᱡ ᱞᱮᱱᱠᱷᱟᱱ ᱫᱚ ᱚᱱᱟ ᱠᱷᱚᱛᱤᱯᱩᱨᱚᱱ ᱫᱚᱯᱮ ᱮᱢᱚᱜᱼᱟ ᱪᱮ, ᱚᱱᱟ ᱯᱮ ᱵᱟᱯᱮ ᱢᱮᱛᱟ ᱠᱚ ᱠᱟᱱᱟ? ᱢᱮᱱ ᱠᱟᱛᱮ ᱢᱟ ᱟᱨ ᱩᱱᱠᱩ ᱠᱚ ᱟᱸᱡᱚᱢᱮᱜᱼᱟ ᱥᱮ, ᱩᱱᱠᱩ ᱢᱟ ᱵᱟᱠᱚ ᱟᱸᱡᱚᱢᱮᱜᱼᱟ। ଶୁଣୁଥିଲେ କେମିତି ଗାଁରେ ବିଦ୍ୟୁତ ଅଛି କିନ୍ତୁ ଖୁଣ୍ଟ ଲାଗିନି, ବାଉଁଶ ଖୁଣ୍ଟ ପଡ଼ିଛି। ତା ବିଦ୍ୟୁତ କର୍ମଚାରୀମାନଙ୍କୁ ବାରମ୍ବାର କମ୍ପ୍ଲେନ୍ କରିବା ସୁଦ୍ଧା ବି ସେମାନେ ଖୁଣ୍ଟ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି ଏବଂ ବିଲ୍ ଠିକ୍ ସମୟରେ ନେଉଛନ୍ତି ବୋଲି ତାଙ୍କୁ ଠୁ ଶୁଣିବା କହିଲେ। ଏବଂ ମୁଖ୍ୟ ସମସ୍ୟା ହେଲା ପାଣି। ପାଣି ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। କ'ଣ କହିବେ ଭାଇ? ରାସ୍ତା ସମସ୍ୟା ଦେଖିଲୁ, ପାଣି ସମସ୍ୟା ଦେଖିଲୁ, ବିଦ୍ୟୁତ ସମସ୍ୟା ଦେଖିଲୁ, କ'ଣ କହିବେ ୟା ଉପରେ? ଏଇ ସମସ୍ୟା ପାଇଁ ଆମର ଏଇ ରାସ୍ତା ଯଦି, ଆମର ରାସ୍ତା ସମସ୍ୟାର ସମାଧାନ ଯଦି ନ ହେବ, ବିଦ୍ୟୁତର ଯଦି ସମାଧାନ ନ ହେବ, ଆମର ଆଉ କିଛି ବି ରାସ୍ତା ନାହିଁ। ଆମେ ଆଗାମୀ ଇଲେକ୍ସନ୍ ଯେଉଁ ଆସୁଛି, ସେ ଇଲେକ୍ସନ୍କୁ ଆମେ ବର୍ଜନ କରିବା ପାଇଁ ଆମେ ସ୍ଥିରକୃତ କରୁଛୁ। ଆଉ କ'ଣ ଆଉ କହିବି? ଇଲେକ୍ସନ୍ ବର୍ଜନ କରିବେ? ଯଦି ସେ ସମୟରେ ପ୍ରଶାସନ ଆସିକି ବୁଝାବୁଝି କରିକି ପୁଣି କହନ୍ତି, କ'ଣ କରିବେ? ଆଗରୁ ତ ସେମିତି ଏମିତି ବର୍ଜନ କରିବୁ କହିଲା ପରେ ସେମାନେ କହିଲେ ଆସିକି ଆଉ ବର୍ଜନ କରନି, ୟା ପରେ ସବୁ ହେଇଯିବ। 5 ବର୍ଷ ବିତିଗଲା ପରେ ବି ସରପଞ୍ଚ ଇଲେକ୍ସନକୁ ଆମେ ବର୍ଜନ କରିବାକୁ ଚାହୁଁଥିଲୁ, କିନ୍ତୁ ୟା ପରେ ଆଉ ମାନେ ଆଉ ଚାରା ନାହିଁ ଆମର। କେବଳ ପ୍ରଶାସନ ମାନେ ହିଁ ଆମକୁ ବର୍ଜନ କରିବାକୁ ବାଧ୍ୟ କରୁଛନ୍ତି। ତେଣୁ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେଉଛୁ। କ'ଣ ପାଇଁ ନା ଆମର ସମସ୍ୟା ସମାଧାନ କିଛି ହେଇପାରୁନି। ଦୀର୍ଘ ଆମେ 65 ବର୍ଷ, 70 ବର୍ଷ ଧରିକିରି ଆମେ ଏଠି ବସବାସ କରୁଛୁ। ପ୍ରଶାସନ କିଛି ଶୁଣୁଛି ନା? ବିଡ଼ିଓ, ଏସଡିପିଓ ସମସ୍ତଙ୍କୁ ଆମେ ଚିଠିପତ୍ର କଲେ ବି କେହି ଶୁଣୁନାହାନ୍ତି। ଖାଲି ଯେତେବେଳେ ଇଲେକ୍ସନ୍ ଆସୁଛି, ସେତେବେଳେ ଯାହା କଥାରେ ହେଉଛି ହେଇଯିବ ବୋଲି, କିନ୍ତୁ ଇଲେକ୍ସନ୍ ପରେ ଆଉ କିଛି କରୁନାହାନ୍ତି। ତେଣୁକରି ଆମେ ନା ଦୃଢ଼ ସଂକଳ୍ପ ନେଇଛୁ ଯେ ଏ ପଞ୍ଚାୟତ ଇଲେକ୍ସନ୍କୁ ଆମେ ବର୍ଜନ କରିବୁ ମାନେ କରିବୁ। ଆମର ଯଦି ସମସ୍ୟା ସମାଧାନ ନହେଲା, ୟା ପରେ ୱାର୍ଡ଼ ମେମ୍ବର କି ଯିଏ ବି ଯାହା ଆସନ୍ତୁ, ୱାର୍ଡ଼ ୱାର୍ଡ଼ ନମ୍ବରଟା ହେଉଛି ୱାର୍ଡ଼ ନମ୍ବର ହେଲା ଆମର 15 ନମ୍ବର। ଆଉ ଏଠି ତ ବହୁତ ଥର ଆମେ ମାନେ କହିସାରିଲୁନି, ଲେଖା ବି ଦେଇ ସାରିଲୁନି, ମାନେ ବହୁତ କାଗଜପତ୍ର ହେଲା ପରେ ବି ଏଠି କେହି ଶୁଣୁନାହାନ୍ତି। କ'ଣ ପାଇଁ କେଜାଣି ଗଧ ପରି ଶୋଇଛନ୍ତି। ଏଠି ହେଉଛି 15 ନମ୍ବର ୱାର୍ଡ଼ରେ କଂକ୍ରିଟର ରାସ୍ତା ତ ଦୂରର କଥା, ମାଟି ବି ଟୋଟାଲି ବି ପଡ଼ିପାରୁନି। ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ବର୍ଜନ ହିଁ ଆମର ଗୋଟିଏ ରାସ୍ତା, ସେ ଆମେ ଗୋଟିଏ ରାସ୍ତା ବର୍ଜନ ହିଁ କରିବୁ, ବାସ୍ ଏତିକି ଆମର ଚାହୁଁଛୁ।